ପାଟଣା ଷ୍ଟେଟ୍ର ପୂର୍ବତନ ମହାରାଜ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ 112ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଆଜି ରାଜକୁମାରରୁ ଏକ ରାଲିରେ ଆସି ପାଟନାଗଡ଼ ରାମଜୀ ଛକରେ ଥିବା ପ୍ରତିମୂର୍ତ୍ତିରେ ପାଟଣା ମହାରାଜ କନକବର୍ଦ୍ଧନ ସିଂହଦେଓ ପୁଷ୍ପମାଲ୍ୟ ପ୍ରଦାନ ସହ ମିଷ୍ଟାନ ବଣ୍ଟନ କରି ଜନ୍ମଜୟନ୍ତୀ ପାଳନ କରିଥିଲେ। ଏହି ଅବସରରେ ସୁଶାନ୍ତ କୁମାର ମହାନ୍ତି, ମୁନା ଦରୱାନ, ସୁଶାନ୍ତ କୁମାର ପାତ୍ର, ରାଣା ଚିନ୍ଦା, ସନ୍ୟାସୀ ବାଗଙ୍କ ସହ ଶତାଧିକ ଜନସାଧାରଣ ଅଂଶଗ୍ରହଣ କରି ସ୍ୱର୍ଗତ ସିଂହଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱର୍ଗତ ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ 112ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପ୍ରତିବର୍ଷ ଯେମିତି ଆମେ ତାଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିକରି ଫୁଲମାଲ ଦେଇକରି ଏବଂ ଅଞ୍ଚଳବାସୀଙ୍କ ସମସ୍ତଙ୍କ ଉନ୍ନତିର କାମନା କରୁ, ସେହି ହିସାବରେ ଏଇ ବର୍ଷ ବି ଆମେ ଏଠି ତାଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିକରି ଫୁଲମାଲ ଦେଇ ପୂଜା କରିକରି ଅଞ୍ଚଳବାସୀଙ୍କର, ଅଞ୍ଚଳର, ପାଟନା ଷ୍ଟେଟ୍ର ସମସ୍ତଙ୍କ ଉନ୍ନତିର କାମନା ଆମେ କରୁଛୁ। ପାଟନାଗଡ଼ରୁ ଅନୁରାଗ ସେଠ, ଏକାମ୍ର ନ୍ୟୁଜ୍ ଏଜେନ୍ସି।